अगस्त्यंक जनकल्याण जप तद्वारा केवल निज आत्मार उन्नति साधन कले मनुष्य बड़ जाए ना खाली जप तप कर द्वारा जप तप कर मनुष्य कौन कर निज आत्मार उन्नति साधन कले मनुष्य बड़ हो जाए जप तप कले कौन हम निज आत्मार ही उन्नति हे जो व्यक्ति जनहित को व्रत कर से उद्देश्य जीवन उत्सव करें से व्यक्ति पृथ्वी प्रकृत बड़ लोक पूजे पाए जो लोग जनहित को मानते अंधार मंगलपाई कम कर आ से निज जीवन कौन कर उत्सर्ग करदेव ताहले से व्यक्ति ही प्रकृत में पृथ्वी प्रकृत बड़ लोक बोली पूजा पाए। अगस्त्य मुनि यहीपर जे महानुभव व्यक्ति अगस्त्य मुनि से गोटे महानुभव व्यक्ति से पृथ्वीवासी मंगल महत् जीवन जो आदर्श देखा थे से लगे आज लोके नामस्मरण कर से कौन कर पृथ्वीवासी मंगल महत् जीवन जो आदर्श देखा थे लोक आज भी मन रखी क्या को अगस्त्य मुनि की देवर्षि नारद हरिभक्ति और संगीत विद्या प्रभृत गुण जो अशेष ख्याति लाभ करते हैं गोटे बड़ दोष था देखीचु देवर्षि नारद टी ना देखनु नारद कौन करिए हरिभक्ति कौन थे संगीत विद्या भी प्रभृति गुण जो अशेष ख्याति लाभ करते संगीत विद्या भी अच्छी ताजो से कौन करते अशेष ख्याति लाभ करते हैं गोटे बड़ दोष था कि दोष परस्पर मध्य बद सृष्टि करेंगे तरह शक्ति अद्वित था दिज दिज भर कौन करें कली लगे देसी है नाटुआ नारद कौन ना ये बड़ नाटुआ नारदारे कौन ना कौन पाई कारण से कली लगे दिंक अनेक समय अजथा कंदल भिये से अपार आत्मप्रसाद अनुभव करते कौन करते अनेक समय अजथा कंदल अजथार कौन कर झगड़ा लगे दे सपर आत्मप्रसाद अनुभव करते आमती भारत बर्षर मध्यस्थल विंध्य पर्वत अवस्थित भारत मध्यस्थल गोटे पर्वत थी कि पर्वत विंध्य पर्वत यारा भूल अच्छे ठीक करे उल्टा कर सीधा करे पूर्व काल पर्वत शीर्ष देश आकाश भेद कर क्रमश ऊर्ध को वर्धित होता पूर्व काल में कौन करते पर्वत शीर्ष देश आकाश को भेद कर क्रमश ऊर्ध को वर्धित होता मैंने आकाश को आ लगे से पर्वत कर आकाश उपरको आढ़ी था कहते है पूर्व काल में दिने नारद से विंध्य पर्वत निकट उपकृत हो कहले दिने नारद कौन कले से विंध्य पर्वत निकट उपकृत हो कहले कि विंध्याचल चुप हो रही किपर सूर्य तुमको जो अपमान देता कौन बुझे ना जै कौन कहले विंध्याचल तुम चुप होमती रोच सूर्य तुमको जो अपमान देता कौन बुझे ना विंध्यगिरी विस्मित हो उत्तर देना विंध्यगिरी तो किसी जाननी सी आश्चर्य कहला देवर्षि तुम कथार तात्पर्य मुझे बुझी पार ना से कौन कहला तुम कौन कौ देवर्षि मुझे बुझी पार ना आर्टा उल्टा कर विंध्यगिरी कौन कहला देवर्षि तुम कथार तात्पर्य मुझे बुझी पार ना प्रकृत घटनाटा विस्तारित भाव कहते प्रकृत घटनाटा कौन मत पूरा खोल कहतु मुझे जानी तौ नारद विंध्य को उत्तेजित कर उद्देश्य कहले सूर्य प्रतिदिन सुमेरु पर्वत को प्रथम प्रदक्षिण करती सूर्य प्रतिदिन सुमेरु पर्वत को प्रदक्षिण कर मानते फास्ट सूर्य कौटी जाऊँगी सुमेरु पर्वत को जापटे बुला प्रदक्षिण करती तुम मस्तक उपर दे आकाश अतिक्रम कर शेष कुमेर पर्वत को मैं प्रदक्षिण करती तुम मुंड आसिक कुमेर को प्रदक्षिण करती बुलती है मात्र बड़ दुखर कथा तुमको तो केवे से प्रदक्षिण करना कि बड़ दुखर कथा तुम उपरे तो केवे कहीं प्रदक्षिण करना तुम्हें कौन सुमेर कुमेर ठार हिन्न तुम कौन सुमेर कुमेर हेल्ले कौन हिन्न से दुई को अपेक्षा तुम सम्मान कौन न्यून तुम्हारे तुम सम्मान कौन एत कम मुझे जाने सूर्य इच्छा कर तुम प्रति एपर उपेक्षा भाव देख से कौन कल मुझे जाने सूर्य जाणी शुणी तुम प्रति उपेक्षा भाव देखुंतर आस्पर्धा आद क्षमता जमी कर क्षमा क्षमा करें क्षमण ना क्षमा करना तुम्हें अतिशीघ्र यार गोटे कि प्रतिकार कर सूर्य को उचित शिखा दिवस कौन कले तुम्हें अतिशीघ्र यार गोटे कि प्रतिकार कर सूर्य कौन कर उचित शिक्षा दि कथाटा विंध्य मन खूब पाइला कथाटा विंध्य मन को खूब पाइला सूर्य कार्य बड़ अपमानजनक बोध है सूर्य काम अपमानजनक बोध है
ସେ ସଙ୍ଗେ ସଙ୍ଗେ କ୍ରୋଧରେ ଜର୍ଜର ହୋଇ ଉଠିଲା, ରାଗିକିରି ପୁରା ଜର୍ଜର ହୋଇ ଉଠିଲା। ଏବଂ ପରଦିନ ସୂର୍ଯ୍ୟ ତାର ମସ୍ତକ ଉପରେ ଦେଇ ଗତି କରିଥିବା ବେଳେ ତାଙ୍କୁ ସମ୍ବୋଧନ କରି ରୁକ୍ଷ ସ୍ୱରରେ କହିଲା, ଯେପଳ ତା ପରଦିନ ସୂର୍ଯ୍ୟ କ'ଣ କଲେ, ତାଙ୍କର ମସ୍ତକ ଉପରେ ଦେଇ ଯାଉଥିଲେ, ମୁଣ୍ଡ ଉପରେ ଦେଇ ଯାଉଥିଲେ, କ'ଣ କଲେ, ତାଙ୍କୁ ସମ୍ବୋଧନ କରି ରୁକ୍ଷ ସ୍ୱରରେ ରାଗିରି ପୁରା କହିଲା, ସୂର୍ଯ୍ୟ ମୁଁ ତୁମର ବ୍ୟବହାରରେ ଅତ୍ୟନ୍ତ କ୍ଷୁବ୍ଧ ହୋଇଛି। କ'ଣ କହିଲା, ସୂର୍ଯ୍ୟ ମୁଁ ତୁମର ବ୍ୟବହାରରେ ଅତ୍ୟନ୍ତ କ୍ଷୁବ୍ଧ ହୋଇଛି। ପ୍ରତିଦିନ ତୁମେ ସୁମେରୁ କୁମେରୁ ଉଭୟ ପର୍ବତକୁ ପ୍ରଦକ୍ଷିଣ କରୁଛ। ତୁମେ ପ୍ରତିଦିନ କ'ଣ କରୁଛ, ସୁମେରୁକୁ ଆଉ କୁମେରୁକୁ ଦୁଇ ଜାଗା ପ୍ରଦକ୍ଷିଣ କରୁଛ। ଅଥଚ ମୋର ମସ୍ତକ ଉପରେ ଦେଇ ଯାଉଥିଲେ ମଧ୍ୟ ହେଲେ ମୋତେ ପ୍ରଦକ୍ଷିଣ କରୁନ, କିନ୍ତୁ ମୋ ମୁଣ୍ଡ ଉପରେ ଦେଇ ଯାଉଛ, କିନ୍ତୁ ମୋତେ କ'ଣ କରୁନ, ପ୍ରଦକ୍ଷିଣ କରୁନ। ତୁମେ କ'ଣ ଭାବିଛ, ମୋର ଆସନ ସୁମେରୁ କୁମେର ଠାରୁ ଛୋଟ? ତୁମେ କ'ଣ ଭାବିଛ, ମୋର ଆସନ କ'ଣ ସୁମେରୁ ଆଉ କୁମେର ଠାରୁ ଛୋଟ? ଯାହା ହେଉ, ଆଜି ପର୍ଯ୍ୟନ୍ତ ଯେତେ ତ୍ରୁଟି କରିଛ ସେଥିପାଇଁ କ୍ଷମା ଦେଲେ। କ'ଣ କହିଲେ, କ'ଣ କହିଲେ, ଯାହା ହେଉ ଆଜି ପର୍ଯ୍ୟନ୍ତ ଯେତେ ତ୍ରୁଟି କରିଛ, ଯେତେ ଭୁଲ କରିଛ, ମୁଁ କ'ଣ କଲି, କ୍ଷମା ଦେଲି। ଏଣିକି ପୂଜ୍ୟ ପୂଜାରେ ଆଉ ବ୍ୟତିକ୍ରମ କର ନାହିଁ, ଏଣିକି ପୂଜ୍ୟ ପୂଜାରେ ଆଉ ବ୍ୟତିକ୍ରମ କର ନାହିଁ, କାଲିଠାରୁ ନିୟମିତ ରୂପେ ମୋତେ ପ୍ରଦକ୍ଷିଣ କର। କାଲିଠାରୁ ନିୟମିତ ରୂପେ ମୋତେ କ'ଣ କର, ପ୍ରଦକ୍ଷିଣ କର, ମାନେ ମୋ ଚାରିପଟେ ବି ଭୁଲ। ତା ନ କଲେ ଅବସ୍ଥା ଅତି ସାଙ୍ଘାତିକ ହୋଇ ଉଠିବ। ତା ନ କଲେ କ'ଣ ହେବ, ଅତି ସାଙ୍ଘାତିକ ଅବସ୍ଥା ଅତି ସାଙ୍ଘାତିକ ହୋଇ ଉଠିବ। ସୃଷ୍ଟିକର୍ତ୍ତାଙ୍କ ଇଚ୍ଛାନୁସାରେ ବିରାଟ ବିଶ୍ୱ ନିତ୍ୟ ପରିଚାଳିତ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ସମସ୍ତେ ଗୋଟେ ଗୋଟେ ନିୟମ ଶୃଙ୍ଖଳାର ବର୍ଷବର୍ତ୍ତୀ। ସମସ୍ତେ ଗୋଟେ କ'ଣ କ'ଣ ନିୟମ ଶୃଙ୍ଖଳାର ବର୍ଷବର୍ତ୍ତୀ। ତେଣୁ ସୂର୍ଯ୍ୟ ସବୁଦିନ ଭଳି ସୁମେରୁ ପର୍ବତର ପଶ୍ଚାତରୁ ଉଦିତ ହେଲେ ଏବଂ ଆକାଶ ପଥର ଦେଇ ସମଗ୍ର ପୃଥିବୀକୁ ପରିକ୍ରମଣ କରି ଶେଷରେ କୁମେର ପର୍ବତର ପଛରେ ଅସ୍ତ ହେଲେ। ତାଙ୍କ କାମ ତାଙ୍କେ କରି ସୂର୍ଯ୍ୟ କ'ଣ କରୁଥିଲେ, ସବୁଦିନେ ସୁମେରୁ ପର୍ବତର ପଛ ଭାଗରୁ ଉଦୟ ହୋଇକିରି ଆକାଶ ପଥ ଦେଇକିରି ସାରା ପୃଥିବୀକୁ କ'ଣ କରୁଛନ୍ତି, ବୁଲିକିରି ସୁମେରୁ ପର୍ବତର ପଶ୍ଚାତ ଭାଗକୁ ଉଦିତ ହେଲେ ଏବଂ ଆକାଶପଥ ଦେଇ ସମଗ୍ର ପୃଥିବୀକୁ ପରିକ୍ରମଣ କରି ଆକାଶପଥ ଦେଇ ସାରା ପୃଥିବୀକୁ ବୁଲିବେ। ଶେଷରେ କୁମେର ପର୍ବତ ପଛରେ ଯାଇକିରି ଅସ୍ତ ହୁଅନ୍ତି। ବିନ୍ଧିଆର ରକ୍ତଚକ୍ଷୁ ଦେଇକି ସେ ଆଦୌ ତ୍ରସ୍ତ ହେଲେନି, କିନ୍ତୁ ବିନ୍ଧିଆର ରକ୍ତଚକ୍ଷୁ ଦେଇକି ସେ ଆଦୌ ତ୍ରସ୍ତ ହେଲେନି, କିଛି ବ୍ୟସ୍ତ ହେଲେନି, କି ତାକୁ ପ୍ରଦକ୍ଷିଣ ବି କଲେନି, କିନ୍ତୁ ତାକୁ ପ୍ରଦକ୍ଷିଣ ବି କଲେ ନାହିଁ। ଏଥିରେ ବିନ୍ଧ୍ୟଗିରି ଅପମାନ ସତଗୁଣ ହେଇଗଲା। ଏଇଟା ଦେଖି ବିନ୍ଧ୍ୟଗିରି କ'ଣ ଆହୁରି ରାଗିଗଲା, ସେ ମନେ କଲା ସତେ ଯେପରି ତା'ର ସମସ୍ତ ମାନ ସମ୍ମାନ ଧୂଳି ପରି ଚୂର୍ଣ୍ଣ ହୋଇ ସେଠାରେ କୋଢ଼େଇ ବି ପଡ଼ିଲାଣି। ସେ ଭାବିଲା ଯେ ମୋର ମାନ ସମ୍ମାନ କ'ଣ ହେଲାଣି, ଧୂଳି ପରି ଚୂର୍ଣ୍ଣା ହେଇକିରି ସେଇଟାକୁ ସବୁ କ'ଣ କୋଢ଼େଇ ପଡ଼ିଲାଣି। ଭୀଷଣ କ୍ରୋଧରେ ତା'ର ସର୍ବାଙ୍ଗ କମ୍ପିତ ହେବାକୁ ଲାଗିଲା, ତା'ର କ୍ରୋଧରେ ତା'ର ପୁରା ସବୁ କ'ଣ କମ୍ପିତ ହେବାକୁ ଲାଗିଲା। କିଛି ସମୟ ପରେ ସେ ନିଜକୁ ପ୍ରକୃତିସ୍ଥ କଲା ଏବଂ ସୂର୍ଯ୍ୟଙ୍କ ଦୁର୍ବ୍ୟବହାରରେ ସମୁଚିତ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହେଲା। ସେ କ'ଣ କଲେ, ସୂର୍ଯ୍ୟ ମୋତେ ଏମିତି ବ୍ୟବହାର କରିଛି ତ ମୁଁ କ'ଣ କରି ପ୍ରତିଶୋଧ ନେବି। ପରଦିନ ପୁଣି ଯଥାରୀତି ସୂର୍ଯ୍ୟୋଦୟ ହେଲା। ବିନ୍ଧ୍ୟ ତାହା ଦେଖି ନିଜର ମସ୍ତକକୁ ଅତି ଉଚ୍ଚକୁ ଉଠାଇ ଦେଇ ସଦର୍ପରେ ଆକାଶ ମଧ୍ୟରେ ଦଣ୍ଡାୟମାନ ରହିଲା। ବିନ୍ଧ୍ୟ କ'ଣ କଲା, ସେ ଦେଖିଲା ସୂର୍ଯ୍ୟ ଉଦୟ ହେଲା, ତା ଦେଖି ତା ନିଜ ମୁଣ୍ଡଟାକୁ କ'ଣ କଲା ଆହୁରି ଉଚ୍ଚକୁ ଉଠାଇଦେଲା, ଆଉ ସଦର୍ପରେ ଆକାଶ ମଧ୍ୟରେ ଛିଡ଼ା ହେଇକି ରହିଲା, ଦଣ୍ଡାୟମାନ ରହିଲା। ସୂର୍ଯ୍ୟ ଆକାଶ ପଥରେ କ୍ରମେ କ୍ରମେ ଗତି କରି ଶେଷରେ ବିନ୍ଧ୍ୟ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଦେଖିଲେ ବିନ୍ଧ୍ୟ ତାଙ୍କର ପରିକ୍ରମଣ ପଥକୁ ଅବରୋଧ କରି ରୋଷ ମୂର୍ତ୍ତି ଧରି ଠିଆ ହୋଇ ରହିଛି। ଦେଖିଲେ ସୂର୍ଯ୍ୟ ଦେଖିଲାରୁ କ'ଣ ହେଲାଣି, ତା ଉପରେ ଦେଇ ସୂର୍ଯ୍ୟ ଯିବ ବେଳରୁ ଇଏ କ'ଣ ରାଗି ଛିଡ଼ା ହେଇଛି। ବିନ୍ଧ୍ୟ ତାଙ୍କର ପରିକ୍ରମ ପଥକୁ ଅବରୋଧ କରି ରୋଷ ମୂର୍ତ୍ତି ଧରି ଠିଆ ହୋଇ ରହିଛି। କିଏ, ବିନ୍ଧ୍ୟ। ବିଷମ ବିଭ୍ରାଟ ଉପସ୍ଥିତ ହେଲା। ସୂର୍ଯ୍ୟଙ୍କର ନିତ୍ୟ ନୈମିତିକ ଭ୍ରମଣ କାର୍ଯ୍ୟ ହଠାତ୍ ସ୍ଥଗିତ ହେଲା। ସେ ଯେଉଁ ସବୁଦିନ ବୁଲିଥିଲେ ସେଦିନ କ'ଣ ହେଲା, ବନ୍ଦ ହେଇଗଲା। ବିଷମ ବିଭ୍ରାଟ ଉପସ୍ଥିତ ହେଲା। ଯାତ୍ରା ପଥ ରୁଦ୍ଧ ହୋଇଥିବାରୁ ସେ ବାଧ୍ୟ ହୋଇ ସେଠାରେ ନିଶ୍ଚଳ ହେଲେ। ଯେତେବେଳେ ତାଙ୍କେ ଯିଏ ରାସ୍ତା ବନ୍ଦ କରିଦେଲେ ସେ ଯାଇପାରିବେ କି, ଯାଇପାରିବେନି। ସେ ସେଠି କ'ଣ କଲେ, ନିଶ୍ଚଳ ହୋଇକିରି ଛିଡ଼ା ହେଇ ରହିଲେ। ଫଳରେ ବିନ୍ଧ୍ୟ ପର୍ବତର ପୂର୍ବ ଭାଗ ପ୍ରଖର ସୂର୍ଯ୍ୟାଲୋକରେ ଦୀପ୍ତ ହେଲା ଆଉ ସେଠାରେ କ୍ରମାଗତ ଦିନ ଲାଗି ରହିଲା। ତ ବିନ୍ଧ୍ୟ ପର୍ବର ପୂର୍ବ ଭାଗଟା କ'ଣ ହେଲା, ବେଶୀ ସୂର୍ଯ୍ୟାଲୋକରେ ଦୀପ୍ତ ହେଲା, ମାନେ ଉଜ୍ଜଳ ବେଶୀ ସେଠାରେ ସୂର୍ଯ୍ୟଙ୍କର ଆଲୁଗୁଡ଼ା ପଡ଼ିଲା ଆଉ ଖରା ହେଲା। ସେଠାରେ କ୍ରମାଗତ ଦିନ ଲାଗି ରହିଲା, ଖାଲି ଦିନ ଅଗା ହେଲା, ସେଠାରେ ରାତି ହେଲାନି। ଏଣେ ବିନ୍ଧ୍ୟର ପଶ୍ଚିମ ଭାଗ ଘୋର ଅନ୍ଧକାର ଆଚ୍ଛନ୍ନ ହେଲା। ଆଉ ଯେଉଁ ବିନ୍ଧ୍ୟର ପଶ୍ଚିମ ଭାଗଟା କ'ଣ ହେଲା, ଅନ୍ଧକାର ହୋଇକିରି ରହିଲା ଏବଂ ସେହି ଅଞ୍ଚଳରେ ରାତ୍ରିର ଆଦୌ ଅବସାନ ହେଲା। ସେଠାର ରାତି ଥିଲା ଯେ ରାତି ରହିଲା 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 ଆଉ ରାତି ଶେଷ ହେଲା ନାହିଁ। ଏକା ଦିଗରେ କେବଳ ଜାଗରଣ କର୍ମବ୍ୟସ୍ତତା ଘନ କୋଳାହଳ ଏବଂ ତା'ର ବିପରୀତ ଦିଗରେ ନିଦ୍ରା ନିସ୍ତେଜତା ଘୋର ନିରବତା, ଏହି ରୂପେ ଉଭୟ ପାର୍ଶ୍ୱର ଲୋକେ ବିଷମ କଷ୍ଟ ଅସୁବିଧାରେ ପଡ଼ିଲେ। ହେଲେ ଏମାନେ ଗୋଟେ କ'ଣ କ'ଣ ଗୋଟେ କ'ଣ କରୁଛନ୍ତି, ଶୋଇନାହାନ୍ତି, ଜାଗରଣ ହୋଇକି ରହିଛନ୍ତି। ହେଲା, ଦିନ ହେଲା କ'ଣ କରିବେ, ଲୋକ ଏତେ ଶୋଇକି ରାତିରେ ଟିକେ ବିଶ୍ରାମ ନେଉଛନ୍ତି, କର୍ମବ୍ୟସ୍ତତା ଖାଲି କାମ କଲେ ଆଉ ଘନ ଲୋକ କ'ଣ, ଦିନ ହେଲେ ପାଟିତୁଣ୍ଡ, ରାତି ହେଲେ କାହାର ପାଟିତୁଣ୍ଡ ଶୁଭୁଛି ନାହିଁ, ତ ଦିନ ହେଲେ କ'ଣ କଲେ ପାଟିକି ତୁଣ୍ଡ ଲାଗିଲା। ଆଉ ଯେଉଁ ଗୋଟେ ରାତି ହେଇଛି ସେପଟେ ଲୋକ କ'ଣ ଖାଲି ନିଦ୍ରା, ରାତି ହେଲେ କିଏ କାହିଁ ବାହାରେ ଘୋର ପଦକୁ ବାହାରୁଛନ୍ତି, ଲୋକ ବାହାରେ ନିଦ୍ରା ନିସ୍ତେଜତା ଘୋର ନିରବତା ହେଇକିରି ଉଭୟ ପର୍ଯ୍ୟନ୍ତ ଲୋକ ବିଷମ କଷ୍ଟ ଆଉ ଅସୁବିଧାରେ ପଡ଼ିଲେ।
ପୃଥିବୀର ଏହି ଆକସ୍ମିକ ସଙ୍କଟ ଦେଖି ଦେବତାମାନେ ପ୍ରମାଦ ଗଣନା କଲେ। ଏପରି ଭୟାବହ ଅବସ୍ଥା ଅଧିକ କାଳ ରହିଲେ ସୃଷ୍ଟି ନାଶ ଯେ ସୁନିଶ୍ଚିତ, ଯଦି ଏମିତି ରହିବ ତାହେଲେ କ'ଣ ହେବ, ସୃଷ୍ଟି ନାଶ ହେବ। ଏହା ସେମାନେ ଉତ୍ତମ ରୂପେ ବୁଝିପାରିଲେ। କିପରି ତୁରନ୍ତ ଏ ବିପତ୍ତି ଦୂର ହେବ ଏହା ହିଁ ସେମାନଙ୍କର ଏକମାତ୍ର ଚିନ୍ତାର ବିଷୟ ହେଲା। ବିନ୍ଧ୍ୟଗିରିର କ୍ରୋଧ ଶାନ୍ତ ନହେଲେ ଏବଂ ସେ ସୂର୍ଯ୍ୟଙ୍କ ପଥ ଛାଡ଼ି ନଦେଲେ ଏ ସମସ୍ୟାର ସମାଧାନ ଅସମ୍ଭବ। ଯଦି ବିନ୍ଧ୍ୟଗିରିର କ୍ରୋଧ ଶାନ୍ତ ହେବନି ତାହେଲେ ସେ ସୂର୍ଯ୍ୟଙ୍କୁ ରାସ୍ତା ଛାଡ଼ିବ କି? ରାସ୍ତା ଛାଡ଼ିବନି। ଆଉ ଯଦି ରାସ୍ତା ଛାଡ଼ିବନି ଏ ସମାଧାନ ହୋଇପାରିବନି। ମାତ୍ର ଏ ବିନ୍ଧୁକୁ ଏ ବିଷୟ କିଏ ଯାଇ କହିବ? କିନ୍ତୁ ଏ ବିନ୍ଧୁକୁ ଯାଇ କିଏ କହିଛି? ରାଗିକିରି ଅଛି, କିଏ ରାଗି ହେଇଥିବେ ତାକୁ କହିଲେ କ'ଣ କରିବେ? ବିନ୍ଧ୍ୟଗିରିର କ୍ରୋଧ ଶାନ୍ତ ନହେଲେ ସେ ସୂର୍ଯ୍ୟଙ୍କ ପଥ ଛାଡ଼ି ନଦେଲେ ସମସ୍ୟାର ସମାଧାନ ଅସମ୍ଭବ। ମାତ୍ର ବିନ୍ଧୁକୁ ଏ ବିଷୟ କିଏ ଯାଇ କହିବ? ଦେବତାମାନେ କେହି ଏ ଦୂରରୁ କାର୍ଯ୍ୟର ଭାର ନେବାକୁ ସାହସ କରିପାରିଲେ ନାହିଁ। ଦେବତାମାନଙ୍କୁ କିଏ ବି ଦୂରହ କାର୍ଯ୍ୟ ଭାର ନେବାକୁ ସାହସ କରିପାରିଲେ ନାହିଁ। ଏଣେ ବେଳୁବେଳୁ ପୃଥିବୀର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। ବହୁ ଆଲୋଚନା ପରେ ଜଣେ ଉପଯୁକ୍ତ ଲୋକର ସନ୍ଧାନ ମିଳିଲା। ଅଗସ୍ତ୍ୟ ମୁନି ଥିଲେ ବିନ୍ଧ୍ୟର ଗୁରୁ। ଅଗସ୍ତ୍ୟ ମୁନି ଥିଲେ ବିନ୍ଧ୍ୟ ପର୍ବତର କିଏ ଗୁରୁ? ବିନ୍ଧ୍ୟଗିରିର ଗୁରୁ ଭକ୍ତି ମଧ୍ୟ ଅତୁଳନୀୟ ଥିଲା। ଆଉ ବିନ୍ଧ୍ୟଗିରିର ଗୁରୁ ଭକ୍ତି ସେ ଗୁରୁଙ୍କୁ ବହୁତ ଭଲ ଭାବେ ଭକ୍ତି କରୁଥିଲା। ଗୁରୁଙ୍କ ଆଦେଶକୁ ବିନ୍ଧ୍ୟ ଅତି ମହତ ଓ ମୂଲ୍ୟବାନ ମିଳୁଥିଲା। ଗୁରୁଙ୍କ ଆଦେଶକୁ ବିନ୍ଧ୍ୟ ମହତ ଆଉ ମୂଲ୍ୟବାନ ମିଳୁଥିଲା। ଅଗସ୍ତ୍ୟ ଯେତେବେଳେ ଯେଉଁ କାର୍ଯ୍ୟ କରିବାକୁ କହୁଥିଲେ ବିନ୍ଧ୍ୟ ଭିନ୍ନ ବିଚାରରେ ସଙ୍ଗେ ସଙ୍ଗେ ସେ କରୁଥିଲା। ଗୁରୁ ତାକୁ ଯେତେବେଳେ ଯେଉଁ କାର୍ଯ୍ୟ କରିବାକୁ କହୁଥିଲେ ସେ କ'ଣ କରୁଥିଲା? ସାଙ୍ଗେ ସାଙ୍ଗେ କରୁଥିଲା। ଏବେ ଦେବତାମାନେ ଅତି ଉତ୍କଣ୍ଠିତ ଭାବରେ ସେହି ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଧାଇଁଲେ। ଦେବତାମାନେ କାହା ପାଖକୁ ଗଲେ? ଅଗସ୍ତ୍ୟଙ୍କ ପାଖକୁ ଧାଇଁଲେ। ତାଙ୍କ ନିକଟରେ ଶରଣାପନ୍ନ ହୋଇ ସୃଷ୍ଟି ରକ୍ଷା ପାଇଁ ନିବେଦନ କରିବାକୁ ରହିଲେ। ଆଉ ତାଙ୍କ ନିକଟରେ ସମସ୍ତେ ଶରଣ ପଡ଼ିକି କହିଲେ କି ସୃଷ୍ଟିକୁ ରକ୍ଷା କରିବାକୁ ନିବେଦନ କଲେ। ଋଷିବର, ଆପଣ ଅତିଶୟ ଉଦାର ମନା ଓ ତ୍ୟାଗୀ। ଜଗତର କଲ୍ୟାଣ ସାଧନରେ ହିଁ ଆପଣଙ୍କ ଜୀବନର ଅଧିକାଂଶ ସମୟ ନିୟୋଜିତ ହୋଇଛି। କ'ଣ କହିଲେ ଋଷିବର? ଆପଣ ଅତିଶୟ ଉଦାର ମନା ଓ ଜଗତର କଲ୍ୟାଣ ସାଧନରେ ହିଁ ଆପଣ ଜୀବନର ଅଧିକାଂଶ ସମୟ ନିୟୋଜିତ ହୋଇଛି। ତେଣୁ ଆମ୍ଭେମାନେ ହୃଦୟରେ ବହୁ ଆଶା ପୋଷଣ କରି ଆପଣଙ୍କ ଆଶ୍ରୟ ପ୍ରାର୍ଥୀ ହୋଇଛୁ। ଏବେ ପୃଥିବୀର ଘୋର ବିପର୍ଯ୍ୟୟ ଘଟିଛି। ଏବେ ପୃଥିବୀର କ'ଣ ହେଇଛି? ଘୋର ବିପର୍ଯ୍ୟୟ ଘଟିଛି। ବିନ୍ଧ୍ୟ ପର୍ବତ ମାର୍ଗ ରୋଧ କରିବାକୁ ସୂର୍ଯ୍ୟଦେବ ଆକାଶର ମଧ୍ୟ ପଥରେ ଅଟକି ରହିଛନ୍ତି। ବିନ୍ଧ୍ୟ ପର୍ବତର ମାର୍ଗ ରୋଧ, ମାର୍ଗ ମାନେ ରାସ୍ତା ରୋଧ କରିବାରୁ ସୂର୍ଯ୍ୟଦେବ ଆକାଶର ମଧ୍ୟ ପଥରେ ଅଟକି ରହିଛନ୍ତି। ବିନ୍ଧ୍ୟ ପର୍ବତ କ'ଣ କରିଛି? ରାସ୍ତା ବନ୍ଦ କରିଦେଇଛି। ସେଥିପାଇଁ ଆକାଶରେ ସୂର୍ଯ୍ୟ କ'ଣ କରିଛନ୍ତି? ଗୋଟେ ଜାଗାରେ ହିଁ ଅଟକି ରହିଛନ୍ତି। ତେଣୁ ପୃଥିବୀର ଅର୍ଦ୍ଧାଂଶ ଆଲୋକିତ, ଅପର ଅର୍ଦ୍ଧାଂଶ ଅନ୍ଧକାର ଭିତରେ ରହିଛି। ତ କ'ଣ ହେଇଛି? ଗୋଟେ ଭାଗ ଆଲୋକିତ ହୋଇ ରହିଛି, ଆଉ ଗୋଟେ ଭାଗ କ'ଣ ହେଇଛି? ଅନ୍ଧାର ହୋଇକି ରହିଛି। ଉଭୟ ପାର୍ଶ୍ୱର ନରନାରୀ, ପଶୁପକ୍ଷୀ ଆଦି ଯାବତୀୟ ପ୍ରାଣୀ ଅକଥନୀୟ ଦୁଃଖ ଯନ୍ତ୍ରଣାରେ କାତରଛନ୍ତି। ଆଉ ଦିକାଂ ଜାଗାରେ ଲୋକ କ'ଣ ହେଉଛନ୍ତି? ଲୋକ ପଶୁପକ୍ଷୀ ସବୁ କ'ଣ ହେଇଛନ୍ତି? ସବୁ ଯାକ କ'ଣ ଦୁଃଖ ଯନ୍ତ୍ରଣାରେ କାତର ହୋଇ ରହିଛନ୍ତି। ଦିବା ପରେ ରାତିରେ, ରାତି ପରେ ଦିବା, ଚିରନ୍ତନ ରୀତି ଏବେ ଅଚଳ ହୋଇଯାଇଛି। ଦିନ ପରେ ରାତି ହେଉଥିଲା, ରାତି ପରେ ଦିନ ହେଉଥିଲା, କିନ୍ତୁ ଏବେ କ'ଣ ହେଇଛି? ସିନ୍ଧି ହେଉନି, ଅଚଳ ହୋଇଯାଇଛି। ଏଭଳି ବିପତ୍ତିରୁ ପୃଥିବୀବାସୀଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କ ବ୍ୟତୀତ ଆଉ କାହାର ଶକ୍ତି ନାହିଁ। ଏମିତି ବିପଦରୁ ରକ୍ଷା କରିବାକୁ ଏମିତି ଶକ୍ତି ଆଉ କାହାର ନାହିଁ। ଦୟାପୂର୍ବକ ବିନ୍ଧ୍ୟଗିରିର କ୍ରୋଧ ଶାନ୍ତ କରାଇ ବିଶ୍ୱର ମହାକଲ୍ୟାଣ ସାଧନ କରନ୍ତୁ। କ'ଣ କହିଲେ? ବିନ୍ଧ୍ୟଗିରିରେ କ୍ରୋଧ ଶାନ୍ତ କରାଇ ବିଶ୍ୱର ମହାକଲ୍ୟାଣ ସାଧନ କରନ୍ତୁ। ଦେବତାମାନଙ୍କର କାତର ମିନତିରେ ଅଗସ୍ତ୍ୟ ମୁନିଙ୍କ ଅନ୍ତରରେ କରୁଣାର ଉଦୟ ହେଲା। ଆଉ ଦେବତାମାନେ ଯେମିତି କାତର ମିନତି ହେଲେ, ଅଗସ୍ତ୍ୟ ମୁନିଙ୍କର ଅନ୍ତରରେ କରୁଣାର ଉଦୟ ହେଲା। ସୃଷ୍ଟିକ୍ରିୟାର ଧାରାରେ ବ୍ୟାଘତ ଆସିବାରୁ ସେ ଜାଣି ସେ ବିଚଳିତ ହୋଇପଡ଼ିଲେ। ସୃଷ୍ଟିକ୍ରିୟାର ଧାରାରେ କ'ଣ ବ୍ୟାଘତ ଆସିବାରୁ, ଏମିତି ବାଧା ଆସିବାରୁ ସେ କ'ଣ ବିଚଳିତ ହୋଇପଡ଼ିଲେ ଏବଂ ଦେବଗଣକୁ ଆଶ୍ୱାସନା ଦେଇ ଫେରାଇ ଦେଲା ପରେ ବିନ୍ଧ୍ୟ ନିକଟକୁ ଦ୍ରୁତ ପଦରେ ଯାତ୍ରା କଲେ। ଦେବଗଣକୁ କ'ଣ କଲେ? ଆଶ୍ୱାସନା ଦେଇ ଫେରାଇଲେ ଆଉ ସେ କ'ଣ କଲେ? ବିନ୍ଧ୍ୟ ପାଖକୁ ଗଲେ। ଅଗସ୍ତ୍ୟ ଯଥା ସମୟରେ ଶିଷ୍ୟ ସମୀପରେ ଉପସ୍ଥିତ ହେଲେ। ଅଗସ୍ତ୍ୟ ଯାଇକିରି ତାଙ୍କ ଶିଷ୍ୟ ପାଖରେ ପହଞ୍ଚିଲେ। ଗୁରୁଙ୍କୁ ଏପରି ଅପ୍ରତ୍ୟାଶିତ ଭାବରେ ଆସିବାର ଦେଖି ବିନ୍ଧ୍ୟ ପ୍ରଥମେ ଅପ୍ରତିଭ ହୋଇଗଲା। ଅଗସ୍ତ୍ୟ ତାକୁ ହଠାତ୍ କୌଣସି କଥା ନ କହି କିଛି କ୍ଷଣ ଗମ୍ଭୀର ହୋଇ ଦଣ୍ଡିଆମାନ ରହିଲେ। ଗୁରୁଙ୍କୁ ଏମିତି ହଠାତ୍ କିନା ଆସିକି ଦେଖିବାରୁ ବିନ୍ଧ୍ୟ ବି କ'ଣ ପ୍ରଥମେ ଅପ୍ରତିଭ ହୋଇଗଲା। ଅଗସ୍ତ୍ୟ ତାକୁ ହଠାତ୍ କୌଣସି କଥା କିଛି ନ କହିକିରି କିଛି କ'ଣ କ'ଣ କଲେ? ଗମ୍ଭୀର ହୋଇ ଦଣ୍ଡିଆମାନ ରହିଲେ, ଛିଡ଼ା ହୋଇକିରି ରହିଲେ। ବିନ୍ଧ୍ୟ ଅତିଶୟ ଭକ୍ତି ସହକାରେ ଶିର ଅବନତ କରି ଗୁରୁଙ୍କ ଚରଣରେ ପ୍ରଣିପାତ କଲା। ବିନ୍ଧ୍ୟ କ'ଣ କଲା? ଅତିଶୟ ଭକ୍ତି ସହକାରେ ତା'ର ଯେଉଁ ଶିର ମୁଣ୍ଡକୁ ନୁଆଁଇକିରି କ'ଣ କଲା? ଗୁରୁଙ୍କ ଚରଣରେ ପ୍ରଣିପାତ କଲା, ନମସ୍କାର କଲା। ବିନ୍ଧ୍ୟଗିରି ମସ୍ତକ ନୁଆଁଇ ଦେବାରୁ ଅବରୋଧ ଆକାଶ ମାର୍ଗ ସହସ ମୁକ୍ତ ହୋଇଗଲା। ବିନ୍ଧ୍ୟଗିରି ଯେତେବେଳେ କ'ଣ କଲା? ତା ମୁଣ୍ଡ ନୁଆଁ ଦେଲା, ତାହେଲେ ଯେ ସେ ଆକାଶ ମାର୍ଗ କ'ଣ ହେଲା? ସହସ ମୁକ୍ତ ହୋଇଗଲା। ସମ୍ମୁଖରେ ଅନ୍ତରୟ ଦୂର ହୋଇଯିବାରୁ ସୂର୍ଯ୍ୟଦେବ ନିଶ୍ଚିନ୍ତ ମନରେ ନିଜ ଗତିପଥରେ ଅଗ୍ରସର କଲେ। ଯେତେବେଳେ ସେ ମୁଣ୍ଡ ନୁଆଁ ଦେଲା କ'ଣ ହେଲା? ରାସ୍ତା ଖାଲି ହୋଇଗଲା। ସୂର୍ଯ୍ୟଦେବ କ'ଣ କଲେ? ଆରାମସେ ଯାଇପାରିଲେ।
ସୂର୍ଯ୍ୟ ଦେବ ନିଶ୍ଚିନ୍ତ ମନରେ ନିଜ ଗତିପଥ ଅଗ୍ରସର ହେଲେ। ସୃଷ୍ଟିଧାରା ପୁଣି ପୂର୍ବ ଉପରେ ନିୟନ୍ତ୍ରିତ ହେଲା, ସୃଷ୍ଟିଧାରା ପୁଣି ପୂର୍ବ ଉପରେ ନିୟନ୍ତ୍ରିତ ହେଲା। ଜନହିତେ ଇସି ଅଗସ୍ତ୍ୟ ଏଥର ବିନ୍ଧୁକୁ ସମ୍ବୋଧନ କରିଲେ। ଏଥର ତାଙ୍କ ଗୁରୁ ତାଙ୍କୁ କହିଲେ, ବସ୍ଛୁ ମୁଁ ଏବେ ଦକ୍ଷିଣ ପଥକୁ ଯାତ୍ରା କରୁଛି। କ'ଣ କହିଲେ, ବସ୍ଛୁ ମୁଁ ଏବେ ଦକ୍ଷିଣ ପଥକୁ ଯାତ୍ରା କରୁଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠାକୁ ନ ଫେରିଛି ସେତେଦିନ ଯାଏ ତୁମେ ଏହିପରି ମସ୍ତକ ନତକ ରହିଥିବ। ସେ କ'ଣ କହିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଇଟାକୁ ନ ଫେରିଛି ସେତେ ପର୍ଯ୍ୟନ୍ତ ଯାଏ ତୁମେ କ'ଣ କରିଥିବ, ଏମିତି ମୁଣ୍ଡ ନତ କରି ରହିଥିବ, ମୁଣ୍ଡ ନୂଆ ହେଇକିରି ହିଁ ରହିଥିବ। ଯଥା ଆଜ୍ଞା ଗୁରୁଦେବ କହି ବିନ୍ଧଗିରି ଅଗସ୍ତ୍ୟଙ୍କ ଆଦେଶକୁ ଅକ୍ଷର ଅକ୍ଷରରେ ପାଳନ କଲା। ସେ କ'ଣ କଲା, ଯଥା ଆଜ୍ଞା ଗୁରୁଦେବ କହିକିରି ତାଙ୍କ ଆଦେଶକୁ ଅକ୍ଷର ଅକ୍ଷରରେ ପାଳନ କଲା। ସୁତାଏ ସୁଦ୍ଧା ସେ ଉପରକୁ ମୁଖ ଉତ୍ତୋଳନ କଲା। ସୁତାଏ ବି ଟିକେ ବି ସେ କ'ଣ କଲାନି, ମୁଖ ଉତ୍ତୋଳନ କଲାନି। ଅଗସ୍ତ୍ୟ ମୁନି ସେ ଦକ୍ଷିଣ ଅଭିମୁଖରେ ଯାତ୍ରା କଲେ, ଆଦୌ ଫେରିଲେ ନାହିଁ। ଅଗସ୍ତ୍ୟ ମୁନି କ'ଣ କଲେ, ସେ ବି ଦକ୍ଷିଣ ଅଭିମୁଖରେ ଯାତ୍ରା କଲେ ଆଉ ଫେରିଲେ ନାହିଁ। ଫଳରେ ଚିରଦିନ ପାଇଁ ବିନ୍ଧ୍ୟର ମସ୍ତକ ଅଧଗତ ରହିଲା। ଫଳରେ ସବୁଦିନ ପାଇଁ କ'ଣ ହେଲା, ବିନ୍ଧ୍ୟର ମସ୍ତକ ଅଧଗତି ମୁଣ୍ଡ ନୁଆଁକି ରହିଲା। ସୂର୍ଯ୍ୟଦେବ ସୁମେର ଠାରୁ କୁମେର ପର୍ଯ୍ୟନ୍ତ ଅବାଧରେ ପ୍ରତ୍ୟୟ ଯାତାୟାତ କରିପାରିଲେ। ଆଉ ସୂର୍ଯ୍ୟଦେବ ସୁମେର ଠାରୁ କୁମେର ପର୍ଯ୍ୟନ୍ତ କ'ଣ କଲେ, ଆରାମରେ ଯାଇପାରିଲେ। ପୂର୍ବ ନିୟମ ମଧ୍ୟରେ ତେଣିକି ପ୍ରତ୍ୟେକ ଦିନ ରାତି ହେବଲେ, ଆଉ ତା'ପରେ ପୂର୍ବ ନିୟମ ଅନୁସାରେ ଦିନ ଆଉ ରାତି ହେବାକୁ ଲାଗିଲା। ଏହିପରି ଧରଣୀ ଧ୍ୱଂସ ମୁଖରୁ ରକ୍ଷା ପାଇ ପୁଣି ସୁଶ୍ରୀ ହୋଇଉଠିଲା। ଏହିପରି ଧରଣୀ କ'ଣ କଲା, ଧ୍ୱଂସ ମୁଖ ହେବାକୁ ଯାଉଥିଲା, ପୁଣି ସୁଶ୍ରୀ ହୋଇଉଠିଲା। କି ଜୀବଜଗତ କି ଉଦ୍ଭିଦ ଜଗତ କେଉଁଠି ରହିଲା, ଅଶାନ୍ତିର ଚିହ୍ନ ଆଉ ରହିଲା ନାହିଁ। ଜୀବଜଗତ କି ଉଦ୍ଭିଦ ଜଗତ କେଉଁଠି ବି ଅଶାନ୍ତିର ଚିହ୍ନ ଆଉ ରହିଲା ନାହିଁ।